ଆମର ଏଠି ଓଡ଼ିଶା ସାରା ରୋଡ଼ର ଆପଣମାନେ ଜାଣିଥିବେ କେମିତି ଅଛି ସିଷ୍ଟମ୍ ଅଛି। କିନ୍ତୁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହେଲେ ଇଣ୍ଟରନ୍ୟାସନାଲ୍ ସ୍ୱତନ୍ତ୍ର ନେଦରଲ୍ୟାଣ୍ଡ ବହୁତ କଣ୍ଟ୍ରି ଅଛି ତାଙ୍କର ସ୍ୱତନ୍ତ୍ର ରୋଡ଼ ଅଛି ସେଇଠି ସେମାନେ ଟ୍ରାକ୍ ସାଇକେଲିଂ ପ୍ରାକ୍ଟିସ୍ କରିବେ। ବଟ୍ ଆମର ଏଠି ଟ୍ରାକ୍ ନାହିଁ, ଆମେ ଏଇ ରୋଡ଼ରେ ପାର୍ଟିସିପେଟ୍ କରିକିନା ବି ପିଲାମାନଙ୍କୁ ନ୍ୟାସନାଲରେ ପଠାଉଛୁ। ଆଉ ଆପଣମାନେ ଜାଣି ଖୁସି ହେବେ ପ୍ରତ୍ୟେକ ନ୍ୟାସନାଲ୍ ଗେମ୍ସରେ ଆମର ଗୋଟେ ଗୋଲ୍ଡ ମେଡ଼ାଲ ମାନେ 100% ସିଓର, କାରଣ ଆମର ଓଡ଼ିଶାର ଗୋଟେ ଦୁଇ ତିନି ଜଣ ଝିଅ ଅଛନ୍ତି ରାଉରକେଲାର, ବହୁତ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ ନ୍ୟାସନାଲ୍ ଗେମ୍ସରେ ଗୋଲ୍ଡ ସିଲଭର ଆମର କମ୍ପଲସରି ଆସୁଛି ବିଗତ 10 ବର୍ଷ ଭିତରେ। ମେନଲି ମୁଁ କହିବି ଆମର ଇକ୍ୱିପମେଣ୍ଟ ଆଉ ଆଉ ଭଲ ଟିକେ ଆମକୁ ଟ୍ରେନିଂ, ଯେଉଁଟା ଟ୍ରେନିଂ ତ ଠିକ୍ଠାକ୍ ଚାଲିଛି, ମେନ୍ ଥିଙ୍ଗ ହେଉଛି ଆମର ଟ୍ରାକ୍ ନାହିଁ। ଏବେ ଟ୍ରାକ୍ ବି ଗଭର୍ଣ୍ଣମେଣ୍ଟ ଏବେ କରାଉଛି ଆମର, ଯେଉଁଟାକି ଗୋଠ ପାଟଣ ନୂଆ ଏବେ ମାନେ ଇନାଗୁରେଟ୍ କରିକି ଆସୁଛନ୍ତି ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ। ଆଣ୍ଡ ଦେନ୍ ଏଇଟା ଆମ ପାଇଁ ବହୁତ ବଢ଼ିଆ ଅପରଚୁନିଟି କି ହଁ ଆଉ 3-4 ବର୍ଷ ଭିତରେ ଆମ ପାଇଁ ବହୁତ ବଢ଼ିଆ ଅପରଚୁନିଟି ମାନେ ଖୋଲିବାକୁ ଯାଉଛି, ଆଉ ଆମ ନୂଆ ଜେନେରେସନ୍ ପାଇଁ ଏଇଟା ବହୁତ ବଢ଼ିଆ। ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କର ଆୱାରନେସ୍ ନାହିଁ, ସାଇକେଲିଂ କ'ଣ ହେବନି କିଛି, ହଁ ଏମିତି ଗୋଟେ ଡିମୋରାଲାଇଜ୍ ଥିଙ୍କିଂ ଆଣ୍ଡ ଥଟ୍ସ ଅଛି। ସୋ ଦେଟ୍ ମୁଁ ଭାବୁଛି ସାଇକେଲିଂ ଏବେ ବହୁତ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିଲାଣି। ସୋ ଏବେ ବେସିକାଲି ଆଗରୁ କମ୍ ଥିଲେ, ଏବେ ବେସିକାଲି ଧୀରେ ଧୀରେ ସମସ୍ତଙ୍କ ପ୍ୟାରେଣ୍ଟସ୍ ଆୱାରନେସ୍ ରହିଲେ ନେଇ ସାଇକେଲ ପିଲାମାନଙ୍କୁ ଦେବା। ସୋ ବେସିକାଲି ଏବେ ମୁଁ ଭାବୁଛି ସାଇକେଲିଂର ବହୁତ ଭଲ ପ୍ରମୋସନ୍ ଅଛି ଆଉ ପିଲାମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ସାଇକେଲିଂ କରିବା ପାଇଁ।